ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଗର୍ଭାବସ୍ଥାରେ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। ମା ସୁସ୍ଥ ହେଲେ ଶିଶୁ ସୁସ୍ଥ ହେବ। ମା ଉଷୁମ ଖାଦ୍ୟ ଖାଇଲେ ଗର୍ଭସ୍ଥ ଶିଶୁକୁ ଉପଯୁକ୍ତ ପୋଷଣ ମିଳିପାରିବ। ଗର୍ଭାବସ୍ଥାରେ ଉଷୁମ ଖାଦ୍ୟ ପ୍ରତ୍ୟେକ ମହିଳାଙ୍କ ପାଇଁ ଜରୁରୀ। ଏହା ଗର୍ଭସ୍ଥ ଶିଶୁର ଶାରୀରିକ ଓ ମାନସିକ ବିକାଶରେ ସାହାଯ୍ୟ କରେ। ଗର୍ଭାବସ୍ଥାରେ ଉଷୁମ ଓ ପୁଷ୍ଟିକର ଖାଦ୍ୟ ନ ଖାଇଲେ ଅଳ୍ପ ଓଜନର ଶିଶୁ ଜନ୍ମ ହୋଇଥାଏ। ଗର୍ଭସ୍ଥ ଶିଶୁର ଶାରୀରିକ ବିକାଶ ହୋଇନଥାଏ। ଗର୍ଭବତୀ ମହିଳାମାନେ କୁପୋଷଣର ଶିକାର ହୋଇଥାନ୍ତି, ରକ୍ତହୀନତାର ଶିକାର ହୋଇଥାନ୍ତି। ଶରୀରକୁ ଉପଯୁକ୍ତ ପୋଷଣ ନ ମିଳିଲେ ଶରୀରରେ କ୍ୟାଲସିୟମର ଅଭାବ ଦେଖାଦେଇଥାଏ। ଫଳରେ ଅଣ୍ଟା ବ୍ୟଥା, ଗୋଡ଼ ବ୍ୟଥା ଭଳି ସମସ୍ୟା ହୋଇଥାଏ। ଗର୍ଭବତୀ ମହିଳାମାନେ କ'ଣ ଖାଇବେ ଓ କ'ଣ ଖାଇବେ ନାହିଁ ଜାଣନ୍ତୁ। ଗର୍ଭାବସ୍ଥାରେ ଭାତ, ଡାଲି, ଶାଗ, ସବୁଜ ପନିପରିବା, ଫଳମୂଳ ଖାଇବା ଦରକାର। ଗର୍ଭବତୀ ମହିଳାମାନେ ସବୁବେଳେ ଘରେ ତିଆରି ଓ ସତେଜ ଖାଦ୍ୟ ଖାଇବା ଦରକାର। ତିନୋଟି ମୁଖ୍ୟ ମିଲ୍, ସାଲାଡ଼ ଓ ପନିପରିବାକୁ ସାମିଲ କରନ୍ତୁ। ଦହି, ପନିର, ଛେନା, ଘୋଳ ଦହି ଖାଦ୍ୟରେ ସାମିଲ କରନ୍ତୁ। ଏହାଦ୍ୱାରା ଶରୀରକୁ କ୍ୟାଲସିୟମ, ପ୍ରୋଟିନ୍ ଓ ଭିଟାମିନ୍ ବି 12 ପ୍ରଚୁର ପରିମାଣରେ ମିଳିଥାଏ। ଚିକେନ୍, ଅଣ୍ଡା, ମାଛ ଏବଂ ଡାଲି ଜାତୀୟ ଖାଦ୍ୟକୁ ସାମିଲ କରନ୍ତୁ। ସପ୍ତାହକୁ ଦୁଇଥର ମାଛ ଖାଆନ୍ତୁ ଓ ଚୁନା ମାଛ ଖାଇବା ବେଶ ଭଲ। ଦିନକୁ ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତୁ। ଦିନକୁ ଅତି କମ୍ରେ 4 ଲିଟର ପାଣି ପିଅନ୍ତୁ। ଗର୍ଭବତୀ ମହିଳାମାନେ ଉପବାସ କରନ୍ତୁ ନାହିଁ। ଗର୍ଭାବସ୍ଥାରେ ବାହାର ଖାଦ୍ୟ ଯେପରିକି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଏହା ଖାଇବା ଦ୍ୱାରା ଏସିଡ଼ିଟି ହୋଇପାରେ। ଗର୍ଭାବସ୍ଥାରେ ପ୍ରଥମ 3 ମାସ ଅମୃତଭଣ୍ଡା ଖାଆନ୍ତୁ ନାହିଁ। ମହିଳାମାନଙ୍କର ଥାଇରଏଡ଼୍ ସମସ୍ୟା ଥିଲେ ବନ୍ଧାକୋବି ଖାଆନ୍ତୁ ନାହିଁ। ଅଧିକ ପରିମାଣର ଚା, କଫି ପିଅନ୍ତୁ ନାହିଁ। ଅଭ୍ୟାସ ଥିଲେ ଗୋଟେ କିମ୍ବା 2 କପ୍ ପିଇପାରିବେ। କେତେକ ଲୋକଙ୍କର କିଛିଟା ଖାଦ୍ୟ ପ୍ରତି ଆଲର୍ଜି ଥାଏ। ଏଭଳି କ୍ଷେତ୍ରରେ ଗର୍ଭାବସ୍ଥାରେ ସେସବୁ ଖାଦ୍ୟ ଖାଆନ୍ତୁ ନାହିଁ। ଗର୍ଭଧାରଣ ପ୍ରଥମାର୍ଦ୍ଧରେ କେତେକ ମହିଳାଙ୍କୁ ଭୋକ ଲାଗିନଥାଏ। ଏହି ସମୟରେ ଅଧିକାଂଶ ମହିଳାକୁ ଖାଇବାକୁ ଇଚ୍ଛା ହୋଇନଥାଏ। ଯାହା ଖାଇଲେ ବାନ୍ତି ହୋଇଥାଏ। ଭୋକ ନ ଲାଗିଲେ ବି ଶିଶୁ ପାଇଁ ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ କରି ଖାଇବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।